ଚାଷୀର ବଲ ବିଜୁ ଜନତା ଦଳର ସ୍ଲୋଗାନ ଦେଉଥିବା ବିଜୁ ଜନତା ଦଳର ସରକାର ଏବେ କେଉଁଠି ଶୋଇଛି? କେଉଁଠି ଗଲେ ତାଙ୍କର ମନ୍ତ୍ରୀମାନେ ବିଧାୟକମାନେ ତାଙ୍କର ଅଧିକାରୀମାନେ ସାରା ରାଜ୍ୟରେ ଚାଷୀଙ୍କର ଭିତରେ ଅଶାନ୍ତି ବଢ଼ି ବଢ଼ି ଚାଲିଛି। ମଣ୍ଡିରେ ଧାନ ପଡ଼ିଛି, ଧାନ ଉଠୁନି ମଣ୍ଡିରେ, ଏବଂ 7 କେଜିରୁ 10 କେଜି ପ୍ରତି କ୍ୱିଣ୍ଟାଲରେ କଟୁରୀ ଛଟୁରୀ ଚାଲିବ। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ଦେଉଛି। ଏଠି ଓଡ଼ିଶାର ଚାଷୀ 2040 ଟଙ୍କା ପାଉଛି। ଗୋଟେ କ୍ୱିଣ୍ଟାଲ ବିକିଲେ ତା 8 କେଜି କଟିଯିବ। ବସ୍ତାର ପଇସା, ଅଖାର ପଇସା, ସୁତୁରୀର ଟ୍ରାନ୍ସପୋର୍ଟେସନର ପଇସା। ମୁଁ ତ କେନ୍ଦୁଝର ଜିଲ୍ଲା ଏବଂ ପାଖାପାଖି ଅନେକ ମଣ୍ଡି ବୁଲିଲେଣି। ପ୍ରତ୍ୟେକ ମଣ୍ଡିରେ ଚାଷୀ ଟ୍ରାନ୍ସପୋର୍ଟେସନର ପଇସା ଦେବ, ଲେବର ଚାର୍ଜ ଚାଷୀ ଦେବ। କେନ୍ଦ୍ର ସରକାର ପଇସା ମିଲର୍ସ ମାନେ ଲୁଟିକି ଖାଇବେ। 7 କେଜି 8 କେଜି କଟୁରୀ ଛଟୁରୀରେ ଗୋଟେ କ୍ୱିଣ୍ଟାଲରେ କାଟିଲେ ଚାଷୀ କ'ଣ ଲାଭ ପାଇବ? ଧାନ ମଣ୍ଡିରେ ପଡ଼ିଛି, ମିଲର୍ସ ମାନେ ଆସୁନାହାନ୍ତି, ଜିଲ୍ଲା ପ୍ରଶାସନ ହାତ ଟେକି ଦେଉଛି। ଯେଉଁ ମଣ୍ଡିରେ ଧାନ 8 କେଜି ଚାଷୀ କାଟିବା ପାଇଁ କି 7 କେଜି ରାଜି ହେଉନାହାନ୍ତି, ସେ ମଣ୍ଡିକୁ ମିଲର୍ସ ଗାଡ଼ି ପଠାଉନାହିଁ। କୁଆଡ଼େ ଗଲେ ବିଜୁ ଜନତା ଦଳର ସରକାର? ଚାଷୀର ବଲ କହୁଥିବା ସରକାର କେଉଁଠି ଶୋଇଛି? ଏବଂ ମିଲର୍ସ ମାନେ ଯେଉଁମାନେ ଧାନ କିଣା ବିକା ସମୟରେ 500 କୋଟି ଟଙ୍କା 7 କେଜି ଯଦି କାଟୁଛନ୍ତି, ଆପଣ ହିସାବ କରନ୍ତୁ, 1000 କୋଟିରୁ ଅଧିକ ଟଙ୍କା କେବଳ କଟୁରୀ ଛଟୁରୀରେ ଚାଷୀର ଲୁଟ୍ କରୁଛନ୍ତି ମିଲର୍ସ ମାନେ। ଏବଂ ବିଜୁ ଜନତା ଦଳ ଅଧିକାଂଶ ଭାଗ ବିଜୁ ଜନତା ଦଳ ଦଳୀୟ ପାଣ୍ଠି ସଂଗ୍ରହ କରୁଛି, ଯେଉଁଥିପାଇଁ ଚୁପ୍ ସରକାର, ଚୁପ୍ ନେତା, ଚୁପ୍ ମନ୍ତ୍ରୀ, ଚୁପ୍ ସଚିବ ଚୁପ୍।